ନମସ୍କାର, ଶୁଭକାମନା। ଆଜିର ପରିବେଶ ଚିନ୍ତନ ଓ ମନ୍ଥନରେ ଚର୍ଚ୍ଚା କରିବା ଗୋଟିଏ ବୃକ୍ଷର ମହତ୍ତ୍ୱ ଉପରେ। ବୃକ୍ଷଟି ସମ୍ପୂର୍ଣ୍ଣ ତ୍ୟାଗର ପ୍ରତୀକ। ଜନ୍ମରୁ ମୃତ୍ୟୁ ଓ ମୃତ୍ୟୁର ଉପରାନ୍ତେ ମଧ୍ୟ ସେ ନିରବଚ୍ଛିନ୍ନ ଭାବରେ ଜୀବଜଗତର କଲ୍ୟାଣ କରି ଚାଲିଥାଏ। କହିବାକୁ ଗଲେ ବୃକ୍ଷଟି ପ୍ରକୃତିର ଏକ ବରଦାନ। ଧାର୍ମିକ ଦୃଷ୍ଟିକୋଣରୁ ହେଉ ଅବା ବୈଜ୍ଞାନିକ ଦୃଷ୍ଟିକୋଣରୁ ହେଉ, ବୃକ୍ଷଟିର ଉପକାର ଅତୁଳନୀୟ। ଆଦିମ କାଳରୁ ମଣିଷ ଓ ବୃକ୍ଷର ସମ୍ପର୍କ ଅତି ନିବିଡ଼। ବୃକ୍ଷଟି ମଣିଷର ପରମ ବନ୍ଧୁ, ପରମ ମିତ୍ର। କିନ୍ତୁ ଆଜିର ମଣିଷ ଓ ବୃକ୍ଷର ସମ୍ପର୍କ ଦୂରେଇବାରେ ଲାଗିଛି, ଯଦ୍ୱାରା ଗ୍ଲୋବାଲ ୱାର୍ମିଂ ପରି ମହାବିପତ୍ତି ଆମ ସମ୍ମୁଖରେ। ଏ ପରିପ୍ରେକ୍ଷୀରେ ଆସନ୍ତୁ ଟିକେ ଦୃଷ୍ଟି ଦେବା ଏକ ବୈଜ୍ଞାନିକ ତଥ୍ୟ ଉପରେ। ତଥ୍ୟ ଅନୁସାରେ ଗୋଟିଏ ଏକର ଜଙ୍ଗଲ ବର୍ଷକୁ 6 ଟନ୍ ଅଙ୍ଗାରକାମ୍ଳ ଶୋଷିଥାଏ ଓ 4 ଟନ୍ ଅମ୍ଳଜାନ ଯୋଗାଇଥାଏ। ଗୋଟିଏ ବୃକ୍ଷ ତାର 50 ବର୍ଷ ଆୟୁ କାଳ ମଧ୍ୟରେ ସେ ପ୍ରାୟ 15 ଲକ୍ଷ ଟଙ୍କାର ଅମ୍ଳଜାନ ଦେବାରେ ସକ୍ଷମ ହୋଇଥାଏ ଓ 15,50,000 ଟଙ୍କାର ବାୟୁ ପ୍ରଦୂଷଣ ରୋକିବାରେ ସକ୍ଷମ ହୋଇଥାଏ। ସେହି ବୃକ୍ଷଟି ତାର ଆୟୁ କାଳ ମଧ୍ୟରେ ପ୍ରାୟ 3,50,000 ଟଙ୍କାର ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାଏ ଓ ପ୍ରାୟ 50,000 ଟଙ୍କାର ମୃତ୍ତିକା କ୍ଷୟ ରୋକିବାରେ ସକ୍ଷମ ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ଆମେ ଦୈନିକ ଆମ ନିଶ୍ୱାସ ପ୍ରଶ୍ୱାସରେ ପ୍ରାୟ 15 କେଜି ବାୟୁ ବ୍ୟବହାର କରିଥାଉ। ଏଣୁ ଆପଣମାନେ ବିଚାର କରନ୍ତୁ, ଆମ୍ଭମାନଙ୍କ ପାଇଁ ଏକ ସୁସ୍ଥ ପରିବେଶ କେତେ ନିହାତି ଆବଶ୍ୟକ। ମୁଁ ଗ୍ରୀନ୍ ଇଗଲ ଆର୍ମି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରେ କି ଯେ ଆପଣମାନେ ବର୍ଷକୁ ଗୋଟିଏ ବୃକ୍ଷ ଅନ୍ତତଃ ଲଗାନ୍ତୁ ଏବଂ ତାଙ୍କର ଯତ୍ନ ନିଅନ୍ତୁ, ଯଦ୍ୱାରା ଆମର ଉତ୍ତରାଧିକାରୀଙ୍କ ପାଇଁ ଏକ ସୁସ୍ଥ ପରିବେଶ ଦେଇପାରିବା। ଧନ୍ୟବାଦ, ନମସ୍କାର।